ଛାଡ଼ପତ୍ର ଛଡ଼େଇ ନେଲା ବିୟୁଟି କୁଇନ୍ର ମୁକୁଟ। ପିନ୍ଧେଇବା ପରେ ପୁଣି ମୁକୁଟ ଓହ୍ଲାଇ ନିଆଗଲା ବିଜେତାଙ୍କ ମୁଣ୍ଡରୁ। ଖୋଲିଗଲା ରନର୍ସ ପ୍ରତିଦ୍ୱନ୍ଦ୍ୱୀଙ୍କ ଭାଗ୍ୟ, ପିନ୍ଧିଲେ ବିଜୟ ମୁକୁଟ। ସତ ଜଣାପଡ଼ିବା ପରେ ଘଟଣାରେ ଆସିଲା ଟ୍ୱିଷ୍ଟ। ଭାବନ୍ତୁ, ଆପଣ କୌଣସି ପ୍ରତିଯୋଗିତା ପାଇଁ କଠୋର ପରିଶ୍ରମ କରିଛନ୍ତି, ଅନେକ ପ୍ରତିଯୋଗୀଙ୍କ ସହ ପ୍ରତିଯୋଗିତା କରି ଉଠିଛନ୍ତି ଶୀର୍ଷକୁ, ଫାଇନାଲରେ ବି ପହଞ୍ଚିଛନ୍ତି। ଏତେ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ହୋଇଥିବାରୁ ଆପଣଙ୍କ ନାଁ ଡକା ହୋଇଛି ବିଜୟ ମୁକୁଟ ପିନ୍ଧିବା ପାଇଁ। ଅଡିଟୋରିୟମରେ ଲାଗିଛି ଖଚାଖଚ ଭିଡ଼, ଟିଭିରେ ଚାଲିଛି ଲାଇଭ ଟେଲିକାଷ୍ଟ। ଆପଣ ମଞ୍ଚ ଉପରକୁ ଯାଇ ପ୍ରବଳ କରତାଳି ଭିତରେ ମୁକୁଟ ପିନ୍ଧିଛନ୍ତି ବା ପିନ୍ଧାଇ ଦିଆଯାଇଛି। ଖୁସିରେ ଆପଣ ହୋଇପଡ଼ିଛନ୍ତି ଆତ୍ମହରା। ପରିଶ୍ରମର ଫଳ ମିଳିଛି ଆପଣଙ୍କୁ, ମାତ୍ର ଠିକ୍ ପରମୁହୂର୍ତ୍ତରେ ଆପଣଙ୍କୁ ପିନ୍ଧାଇ ଦିଆଯାଇଥିବା ବିଜୟ ମୁକୁଟ କାଢ଼ି ନିଆଯାଇ ଆପଣଙ୍କ ତଳେ ଥିବା ପ୍ରତିଯୋଗୀଙ୍କୁ ସେହି ମୁକୁଟ ପିନ୍ଧାଇ ଦିଆଯାଉଛି, ତାହେଲେ କେମିତି ରହିବ ପରିସ୍ଥିତି? ଠିକ୍ ଏମିତି ଏକ ଘଟଣା ଘଟିଛି ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ। ମିଳିଥିବା ସୂଚନା ଅନୁସାରେ ଭାରତରେ ଯେପରି ମିସ୍ ଇଣ୍ଡିଆ ଭଳି ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ପ୍ରତିଯୋଗିତା ହୁଏ, ଠିକ୍ ସେହିପରି ଶ୍ରୀଲଙ୍କାରେ ମଧ୍ୟ ଅନୁଷ୍ଠିତ ହୁଏ ବିବାହିତ ମହିଳାଙ୍କୁ ନେଇ ଏକ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ମିସେସ୍ ଶ୍ରୀଲଙ୍କା। ନିକଟରେ ଅନୁଷ୍ଠିତ ହୋଇଥିବା ମିସେସ୍ ଶ୍ରୀଲଙ୍କା 2021 ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟାଇଟଲ ବିଜୟିନୀ ହୋଇଥିଲେ 31 ବର୍ଷିଆ ପୁଷ୍ପିକା ଡି ସିଲ୍ଭା। କଲମ୍ବୋର ମହିନ୍ଦ୍ରା ରାଜପକ୍ଷ ଥିଏଟରରେ ଟାଇଟଲ ଏବଂ ରନର୍ସ ଅଫ୍ ବିଜୟିନୀଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ଥିଏଟରରେ ଦର୍ଶକଙ୍କ ଭିଡ଼ ସହିତ ଟିଭିରେ ମଧ୍ୟ ଉତ୍ସବର ଲାଇଭ୍ ଟେଲିକାଷ୍ଟ କରାଯାଉଥିଲା। ପୁଷ୍ପିକାଙ୍କୁ ଟାଇଟଲ ମୁକୁଟ ପିନ୍ଧାଇବାକୁ ମଞ୍ଚରେ ଥିଲେ 2019 ମିସ୍ ୱାର୍ଲ୍ଡ ବିଜେତା କ୍ୟାରୋଲିନ୍ ଜୁରି। ପୁଷ୍ପିକାଙ୍କୁ ମୁକୁଟ ପିନ୍ଧାଇବା ବେଳେ କରତାଳିରେ ଉଛୁଳି ପଡ଼ୁଥିଲା ଥିଏଟର, ମାତ୍ର ସଙ୍ଗେ ସଙ୍ଗେ ତାଙ୍କ ମୁଣ୍ଡରୁ କାଢ଼ି ନିଆଯାଇଥିଲା ସେ ମୁକୁଟ। ଅଭିଯୋଗ ଆସିଥିଲା ଯେ ପୁଷ୍ପିକା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିବାରୁ ସେ ପିନ୍ଧିପାରିବେନି ଟାଇଟଲ ମୁକୁଟ, କାରଣ ମିସେସ୍ ଶ୍ରୀଲଙ୍କା କେବଳ କାହାର ଶ୍ରୀମତୀ ଥିବା ମହିଳାଙ୍କୁ ହିଁ ଦିଆଯାଇପାରିବ। ଏହାପରେ ପୁଷ୍ପିକାଙ୍କ ମୁକୁଟକୁ ପିନ୍ଧାଇ ଦିଆଯାଇଥିଲା ରନର୍ସ ଅଫ୍ ବା ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ। ଏହି ଘଟଣାରେ ହତବାକ୍ ହୋଇଯାଇଥିଲେ ଉପସ୍ଥିତ ଦର୍ଶକ, ଅପମାନରେ ସଭା ଛାଡ଼ି ଚାଲିଯାଇଥିଲେ ପୁଷ୍ପିକା। ମାତ୍ର ପରେ ଜଣାପଡ଼ିଥିଲା ପ୍ରକୃତରେ ପୁଷ୍ପିକା ନିଜ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ ମଧ୍ୟ ଛାଡ଼ପତ୍ର ଦେଇନାହାନ୍ତି, ତେଣୁ ସେ ଟାଇଟଲ ମୁକୁଟ ପିନ୍ଧିବାକୁ ଅଯୋଗ୍ୟ ନୁହନ୍ତି। ଏହାପରେ ଘଟଣାରେ ଆସିଥିଲା ଟ୍ୱିଷ୍ଟ, ପୁଣି ତାଙ୍କୁ ଟାଇଟଲ ପ୍ରଦାନ କରାଯିବା ସହିତ ଆୟୋଜକଙ୍କ ତରଫରୁ କ୍ଷମା ମଗାଯାଇଥିଲା। ତେବେ ଶେଷ ଖବର ଅନୁଯାୟୀ ଏଭଳି ମିଛ ଖବରକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବାରୁ ଏବଂ ମୁକୁଟ କାଢ଼ିବା ବେଳେ ପୁଷ୍ପିକାଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ମିସ୍ ୱାର୍ଲ୍ଡ କାରୋଲିନା ଜୁରିଙ୍କୁ ଗିରଫ କରାଯାଇଛି। ଏବେ ଏହି ଘଟଣାଟି ବେଶ ଚର୍ଚ୍ଚାର ବିଷୟ ପାଲଟିଛି ସୋସିଆଲ ମିଡିଆରେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।